ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ବିବାଦର ଅନ୍ତ। ରାଜ୍ୟ ସରକାରଙ୍କୁ ପୀଡ଼ିତାଙ୍କ ପରିବାରର ଧନ୍ୟବାଦ। ହରତାଳ ପ୍ରତ୍ୟାହାର କଲା ବିଜେଡି। ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଓ କମିଶନଙ୍କ ରିପୋର୍ଟକୁ ଅପେକ୍ଷା। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାରଙ୍କ ଦୃଢ଼ୋକ୍ତି। ଭରତପୁର ଥାନାରେ ଭାରତୀୟ ସେନାର ମେଜର ଓ ତାଙ୍କ ବାନ୍ଧବୀଙ୍କୁ ପୁଲିସର ନିର୍ଯାତନା ମାମଲାର ହେବ ବିଚାର ବିଭାଗୀୟ ତଦନ୍ତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ପରେ ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ବିଚାର ବିଭାଗୀୟ ତଦନ୍ତ କରାଯିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ମୁଖ୍ୟତଃ ତିନିଟି ଦିଗ ଉପରେ ତଦନ୍ତ ଆଗେଇବା ନେଇ କୁହାଯାଇଛି। ପ୍ରଥମ, କିଭଳି ଓ କେଉଁ ପରିସ୍ଥିତିରେ ଘଟଣା ଘଟିଲା, ଘଟଣାକ୍ରମ କ'ଣ ଥିଲା, କେଉଁ ପରିସ୍ଥିତିରେ ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ଓ ମାଡ଼ ମରା ଭଳି ଘଟଣା ଘଟିଲା, ଏ ଘଟଣାରେ ତଦନ୍ତ କରାଯିବ। ସେହିପରି ଚନ୍ଦକା ଥାନା ଅଞ୍ଚଳରେ ଘଟିଥିବା ରୋଡ୍ ରୋମିଓଙ୍କ ଅସଦାଚରଣ ଘଟଣାରେ ବି ତଦନ୍ତ ହେବ। ସବୁ ଅଭିଯୋଗକୁ ବିଚାରକୁ ନେଇ ତଦନ୍ତ କରିବାକୁ ସୁପାରିଶ କରାଯାଇଛି। ଦ୍ୱିତୀୟ କଥା, କାହାର ରହିଛି ଭୂମିକା, ଏଥିପାଇଁ କିଏ ଉତ୍ତରଦାୟୀ, ଏ ଘଟଣାରେ କାହାର ଭୂମିକା ଅଛି ଜାଣିବା ପାଇଁ ସମ୍ପୃକ୍ତ ବ୍ୟକ୍ତି, ଗୋଷ୍ଠୀ ଏବଂ କର୍ତ୍ତୃପକ୍ଷଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଭରତପୁର ଥାନା ଘଟଣାର ଅନ୍ୟ କିଛି ଘଟଣା ସହ ଲିଙ୍କ୍ ଅଛି କି, ତା'ର ବି ତଦନ୍ତ ହେବ। ଭବିଷ୍ୟତରେ ଯେପରି ଏମିତି ଘଟଣାର ପୁନରାବୃତ୍ତି ନହେବ ସେ ନେଇ ପରାମର୍ଶ ଦିଆଯିବା ସହ ମହିଳାଙ୍କ ନିରାପତ୍ତା ଓ ସୁରକ୍ଷା ନେଇ ବି ପରାମର୍ଶ ଦିଆଯାଇଛି। କମିଶନଙ୍କ ମୁଖ୍ୟାଳୟ ଭୁବନେଶ୍ୱରରେ ରହିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି କମିଶନ ଆବଶ୍ୟକ ମଣିବେ ଅନ୍ୟ ସ୍ଥାନକୁ ଯାଇ ତଦନ୍ତ କରିପାରିବେ। ବିଜ୍ଞପ୍ତି ପ୍ରକାଶର 60 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନ୍ୟାୟ ଠିକ୍ ସମୟରେ ପହଞ୍ଚିବା ଦରକାର ଅଛି ପୀଡ଼ିତାଙ୍କ ପାଖରେ। ସେହି ଦୃଷ୍ଟିକୋଣରୁ 60 ଦିନ ଭିତରେ ସେ କମିଶନର କନକ୍ଲୁଡ୍ କରିବା ପାଇଁ ଆମେ ଅନୁରୋଧ କରିଛୁ, ଏବଂ କ୍ରାଇମବ୍ରାଞ୍ଚର ବି ଯେଉଁ ଇନ୍ଭେଷ୍ଟିଗେସନ୍, ତାକୁ ବି ତ୍ୱରିତ ବେଗରେ ସେହି ସମୟ ସୀମା ଭିତରେ ତା'ର ବି ଇନ୍ଭେଷ୍ଟିଗେସନ୍ ପ୍ରକ୍ରିୟାକୁ ଶେଷ କରିବାକୁ ପୁରାପୁରି ଭାବରେ ଦାୟିତ୍ୱବାନ ଭାବରେ ସରକାର ନିଷ୍ପତ୍ତି ନେଇଛନ୍ତି। ଏଇଟା ଇନକ୍ୱାରୀ, ସେଇଟା ଇନ୍ଭେଷ୍ଟିଗେସନ୍, ଯେଉଁଟା କ୍ରାଇମବ୍ରାଞ୍ଚ କରୁଛି ସେଟା ଇନ୍ଭେଷ୍ଟିଗେସନ୍, ସୋ ଫାର୍ ଆଜ୍ କ୍ରିମିନାଲ୍ ଚାର୍ଜ ଇଜ୍ କନ୍ସର୍ଣ୍ଣ। ଏଇଟା ଇନକ୍ୱାରୀ ଯେ ଦୋଷ କେଉଁଠି ରହିଲା, କେମିତି ଏ ଘଟଣାର ଆରମ୍ଭ ହେଲା, କ'ଣ କରାଯାଇଥିଲେ ଘଟଣାକୁ ରୋକାଯାଇ ପାରିଥାନ୍ତା, ଏସବୁ ବିଷୟ ଆମେ ଦେଖିବୁ। ସେପଟେ ଭରତପୁର ଥାନାରେ ନିର୍ଯାତନା ଅଭିଯୋଗ ଆଣିଥିବା ଯୁବତୀ, ତାଙ୍କ ବାପା ଓ ମେଜରଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଉପସ୍ଥିତିରେ ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ପ୍ରତିନିଧିମାନଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବା ସହ ଆଲୋଚନା କରିଥିଲେ। ପୀଡ଼ିତା ପ୍ରତିକ୍ରିୟାରେ କହିଛନ୍ତି ମୁଖ୍ୟମନ୍ତ୍ରୀ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଅନୁରୋଧ କରାଯାଇଥିଲା ସରକାର ତାକୁ ରଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୀଡ଼ିତାଙ୍କ ବାପା ବି ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରୁଫ୍ କରିଦେଲେ ସିଏ ଟ୍ରୁ ସେନ୍ସରେ ଲୋକମାନଙ୍କ ଚିଫ୍ ମିନିଷ୍ଟର, ହି ଇଜ୍ ଇନ୍ ଟ୍ରୁ ସେନ୍ସ ଅ ପିପୁଲ୍ସ ମ୍ୟାନ୍। ଅନରେବୁଲ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, ଆଉ 60 ଦିନ ଭିତରେ ସେ ଏନକ୍ୱାରୀ କମ୍ପ୍ଲିଟ୍ ହେବ। ଜୁଡ଼ିସିଆଲ ଏନକ୍ୱାରୀ ଆଣ୍ଡ ସିବିସିଆଇଡି ଏନକ୍ୱାରୀ, କୋର୍ଟ ମୋନିଟର ସାଥିସାଥିରେ ଚାଲିବ, ଆଉ ଟାଇମ୍ ବାଉଣ୍ଡ ମାନରେ କମ୍ପ୍ଲିଟ୍ ହେବ, ଆଉ ଯିଏ ବି ଗିଲ୍ଟି ତାକୁ ପନିଶମେଣ୍ଟ ମିଳିବ। ଏଇ ଷ୍ଟେପ୍ ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି, ଲକ୍ଷ ଲକ୍ଷ ଧନ୍ୟବାଦ ଜଣାଉଛି। ଏଇଟା ପ୍ରଥମ ଥର ହେଇଛି କି ଆମ କଣ୍ଟ୍ରିରେ କି ଗୋଟେ କେସ୍କୁ ନେଇକି 2 ଇନ୍ଭେଷ୍ଟିଗେସନ୍ ସାମିଲଟେନ୍ସଲି ହେଇଛି। ତ ସରକାର ଏତେ ସ୍ୱିଫ୍ଟ ଆକ୍ସନ୍ ଏବେ ନେଇଛନ୍ତି, ଯାହାଦ୍ୱାରା ଗୋଟେ ଗ୍ରୁପ୍ ଅଫ୍ ମିନିଷ୍ଟର୍ସ କାଲି ଆମକୁ ଭେଟିଲେ, ଆଜି ଚିଫ୍ ମିନିଷ୍ଟର ଆମକୁ ନିଜେ ପର୍ସନାଲି ଭେଟିଲେ ଆଉ ଆଶ୍ୱାସନା ଦେଲେ। ବିଜେଡି ପକ୍ଷରୁ ଆସନ୍ତାକାଲି 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ଡାକରା ଦିଆଯାଇଥିବା ବେଳେ ଆଜି ତାକୁ ପ୍ରତ୍ୟାହାର କରିନେଇଛି ଦଳ। ଦଳ ପକ୍ଷରୁ ଏ ମାମଲାର ବିଚାର ବିଭାଗୀୟ ତଦନ୍ତ ଦାବି କରାଯାଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଏଥିପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଚାର ବିଭାଗୀୟ ତଦନ୍ତ ଏବଂ ହାଇକୋର୍ଟ ମନିଟର୍ଡ ଇନ୍ଭେଷ୍ଟିଗେସନ୍ କରିବା ପାଇଁ ଘୋଷଣା ହେଇଥିବାରୁ ଏବଂ ତା 60 ଦିନ ଭିତରେ ସରିବ ବୋଲି ସମୟସୀମା ଦେଇଥିବାରୁ ଏସବୁ କଥାକୁ ବିଚାର କରି କାଲିର ହରତାଳ ସାମୟିକ ପ୍ରତ୍ୟାହାର କରାଗଲା ବୋଲି ମୁଁ ଘୋଷଣା କରିବାକୁ ଚାହୁଁଛି। କିଛି ଦିନ ଧରି ଲାଗିଥିବା ବିବାଦ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ସମାଧାନ ହୋଇଛି। ତ୍ୱରିତ ନ୍ୟାୟ ଦେବା ପାଇଁ ସରକାର ଦୃଢ଼ ପ୍ରତିଶ୍ରୁତି ଦେବା ପରେ ପୀଡ଼ିତାଙ୍କ ପରିବାର ବି ଖୁସି, ଆଉ ଏସବୁ ଭିତରେ ଘଟଣାରୁ ରାଜନୈତିକ ରୁଟି ସେକୁଥିବା ବିରୋଧୀଙ୍କ ଅକଲ ବି ଗୁଡ଼ୁମ। କଟକରୁ ଇମ୍ରାନ୍ ଖାନ୍, ଭୁବନେଶ୍ୱର କ୍ୟାମେରା ପର୍ସନ୍ ସନାତନ ବେହେରାଙ୍କ ସହ ଦିବ୍ୟ ଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।